ବର୍ତ୍ତମାନ ଯେଉଁ ସ୍କାମ୍ ହେଇଛି, ସେ ବାବଦରେ ଆମର ସୁଧୀର ଭାଇଙ୍କ ସହିତ ସାକ୍ଷାତ କଲି ଏବଂ ସେ କ'ଣ କ'ଣ ଯେଉଁ ସ୍କାମ୍ଟା ହେଇଛି, ସେ ବିଷୟରେ କ'ଣ ମାନେ କ'ଣ ପାଇଁ ଏତେ ବଡ଼ ସ୍କାମ୍ ହେଇଛି, ଆପଣ ସେ ସାଧାରଣ ଜନତାଙ୍କ ବର୍ତ୍ତମାନ ଚର୍ଚ୍ଚା ବିଷୟ ହେଇଛି। ଏଇ ଯେଉଁ ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲ ଯେଉଁଟା ହେଇଛି ଆଉ ଆମର ଯେଉଁ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଯେଉଁ 100 କୋଟି। ଆଜି ଯେଉଁ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଏଇ ବ୍ୟାଙ୍କର୍ସ ବ୍ୟାଙ୍କ। କ'ଣ ବ୍ୟାଙ୍କର୍ସ ବ୍ୟାଙ୍କ ନା, କୋଅପରେଟିଭ୍ ସୋସାଇଟି ଯେଉଁ ଗ୍ରାମରେ ସବୁ ଅଛି କୋଅପରେଟିଭ୍ ସୋସାଇଟି, ସେ କୋଅପରେଟିଭ୍ ସୋସାଇଟି ନେଇ 18ଟି ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଜିଲ୍ଲା ସ୍ତରୀୟ। ସେ କୋଅପରେଟିଭ୍ ବ୍ୟାଙ୍କ ଯେଉଁ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ରେଗୁଲେଟିଂ ବଡି ହେଉଛି ସେ ଷ୍ଟେଟ୍ ସେଣ୍ଟ୍ରାଲ କୋଅପରେଟିଭ୍। ଷ୍ଟେଟ୍ ଙ୍କର କିଛି କାମ ନାହିଁ। ସିଏ ଲୋନ୍ ଫାଇନାନ୍ସ କରିପାରିବେନି କିମ୍ବା ସେ କେବଳ ରେଗୁଲେଟ୍ କରିବେ, କଣ୍ଟ୍ରୋଲ କରିବେ, ତା ରୁଲ୍ ରେଗୁଲେସନ୍ ତିଆରି କରିବେ। କିନ୍ତୁ ଜଣେ ଟିକେ ପଣ୍ଡା ବୋଲି ଥିଲେ ମ୍ୟାନେଜିଂ ଡାଇରେକ୍ଟର, ସିଏ ତାକୁ ଆଭଏଡ଼ କରିବା ପାଇଁ ବିଜୟାନନ୍ଦ ସୁଗାର ମିଲ୍କି ଆଗ ଦେବାକୁ ଟଙ୍କା 10 କୋଟି ସିଏ କହିଲେ ଆମେ ଫାଇନାନ୍ସ କରିବୁ। କିନ୍ତୁ କୋଅପରେଟିଭ୍ ବ୍ୟାଙ୍କ, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଫାଇନାନ୍ସ କରିବାର ବ୍ୟବସ୍ଥା ନାହିଁ। ସେ ଆଇନ ମାନିଲେନି। ସେ କହିଲେ ନିଜେ ଫାଇନାନ୍ସ କଲେ କାହିଁ ତା ଦେହରୁ ପରସେଣ୍ଟେଜ ପାଇବେ। ସେ କହିଲେ ମୁଁ ନିଜେ କିଣିବି, କାହିଁ ସେଥିରୁ କମ୍ପ୍ୟୁଟର କିଣିଲେ ପାଇବେ। ତାକୁ ସରକାର ସାହାଯ୍ୟ କଲେ। ସରକାର ରେଜିଷ୍ଟର ଯେତେବେଳେ ଲେଖିଲେ, ସରକାରୀ ସ୍ତରରେ ତାକୁ ଇଏ କରାଯାଇକି ତାକୁ ଟିକେ ପଣ୍ଡାକୁ ସହଯୋଗ କରାଗଲା ଏବଂ ତାଙ୍କୁ ବାରମ୍ବାର 2 ବର୍ଷ 2 ବର୍ଷ ରିଟାୟାର୍ଡ ପରେ ମଧ୍ୟ ତାକୁ ଏକ୍ସଟେନସନ୍ କରାଗଲା। ଆଇନରେ ନାହିଁ, ବ୍ୟାଙ୍କର ଆଇନରେ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବରଦସ୍ତି କଲା। ଏଥିରେ ବର୍ତ୍ତମାନ ଏଥିରେ ଯେଉଁ ଆଇଏଏସ୍କୁ ବର୍ତ୍ତମାନ ଆଧିରେ ମାନେ ଇଏ କରା ଇନଭଲ୍ଭ କରାଯାଉଛି, ଏଥିରେ କୋଉ କୋଉ ଆଇଏଏସ୍ ଆପଣ ଏଥିରେ ଥିଲେ? ଯୋଉ ବିଷ୍ଣୁପଦ ସେଠି ଥିଲେ। ବିଷ୍ଣୁପଦ ସେଠି ସମୟରେ କେବଳ ସ୍କାମ୍ ହେଇଛି ଆଉ ଅନ୍ୟ ନା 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 ସ୍କାମ୍ ପୂର୍ବରୁ ହେଇନି ନା ଆଗରୁ? ମୂଳ ମୂଳ ସ୍କାମ୍ ହେଉଛି ପଣ୍ଡାଙ୍କର। ତାକୁ ଆସି ତା ଫ୍ୟାସିଲିଟେଟ୍ କଲେ ବିଷ୍ଣୁପଦ ସେଠି। ବିଷ୍ଣୁପଦ ସେଠି ତାଙ୍କର ଲାଭ ନେଲେ, କାରଣ ସିଏ ନେଇଛନ୍ତି, ସରକାରରୁ ନେଇଛନ୍ତି ବାପା ମାଆଙ୍କ ପାଇଁ, ଦେହ ବ୍ୟସ୍ତ ପାଇଁ, ଏଠୁ ନେଇଛନ୍ତି। ସରକାରରୁ ନେଇଛନ୍ତି ଡ୍ରାଇଭର ପାଇଁ, ଏଥିରୁ ନେଇଛନ୍ତି। ସରକାର ନେଇଛନ୍ତି ଗସ୍ତ ଖର୍ଚ୍ଚ, ଏଥିରୁ ନେଇଛନ୍ତି। ତେଣୁ ବିଷ୍ଣୁପଦ ସେଠି ବାହା ଯାହା ଥିଲା ହିଁ ମଧ୍ୟ ସେ ବି ଲୁଟ୍ କରିବା ଲାଗିବ। ତେଣୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ନାବାର୍ଡ଼ର ପଇସା, ଚାଷୀଙ୍କର ପଇସା, ତାକୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଲାଞ୍ଚ ଖାଇ ତାକୁ ଉପଭୋଗ କରେ। ଯାହା ହଉ, ଆପଣଙ୍କର ଏଇଭଳି ମାନେ ମତ ମାନେ ସାଧାରଣ ଜନତାଙ୍କ ପାଇଁ ଯେଉଁଭଳି ଆପଣଙ୍କର ମନ୍ତବ୍ୟ ରହିଛି, ଯାହାଫଳରେ 100 କୋଟି ଟଙ୍କା ସ୍କାମ୍ ହେଇଛି ବୋଲି ବର୍ତ୍ତମାନ ଆମର ସୁଧୀର ଭାଇ ଯେଉଁ ମାନେ ମନ୍ତବ୍ୟ ଦେଇଛନ୍ତି, ଏଥିରେ ସାଧାରଣ ଜନତାଙ୍କର ଯେଉଁ ସ୍ୱାର୍ଥକୁ ମାନେ ଜଳାଞ୍ଜଳି ଦିଆଯାଇଛି। ଏଥିରେ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ ମାନେ କାଉଣ୍ଟର କରାହେଇଛି ଯେ ଯାହାଫଳରେ କି ସେ ତାଙ୍କ ମାଧ୍ୟମରେ ତାଙ୍କର ଥିବା ସମୟରେ ବର୍ତ୍ତମାନ ଏତେ ବଡ଼ ସ୍କାମ୍ଟା ହେଇଛି। ତାଙ୍କୁ ଧନ୍ୟବାଦ। ଟିକେ ପଣ୍ଡାଙ୍କ ପିକେ ପଣ୍ଡା ମଧ୍ୟ ସେଥିରେ ଟିକେ ପଣ୍ଡା। ଟିକେ ଟିକେ ପଣ୍ଡା ମଧ୍ୟ, ତରୁଣକାନ୍ତି ପଣ୍ଡା ବର୍ତ୍ତମାନ ସମ୍ପୃକ୍ତ ଅଛନ୍ତି। ଆଚ୍ଛା, ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ଇଏ ସ୍କାମ୍ଟା ଯେଉଁଟା ହେଲା, ଏଇଟା କେବେଠାରୁ ବର୍ତ୍ତମାନ ଆପଣ ଏଇଟା ଏଇଟା 1911 ମସିହାଠୁ ହେଇଛି। ବହୁତ ଟିକେ ପଣ୍ଡା ଆସିବା ପରେ ଏସବୁ ହେଇଛି। ଆଚ୍ଛା, ଇଏ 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 ବାବଦରେ ବିଭାଗୀୟ ମନ୍ତ୍ରୀ ଅବଗତ ଥିଲେ କି? ବିଭାଗୀୟ ମନ୍ତ୍ରୀ ଅବଗତ ଥିଲେ ଏବଂ ଦାମ ରାଉତ ଚିଠି ଲେଖିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଫିସରକୁ ଧର। ମନ୍ତ୍ରୀ ଲେଖିବା ସତ୍ତ୍ୱେ ମଧ୍ୟ ଥାର୍ଡ ଫ୍ଲୋରରେ ଯିଏ ଚିଠିଟା ନିଅନ୍ତୁ, ଏଦିକି ପାୱାରଫୁଲ୍ ଲୋକ ସେ, ଥାର୍ଡ ଫ୍ଲୋର କହିଲା ନିଅ ନାହିଁ। ଆସେମ୍ବଲିରେ ମନ୍ତ୍ରୀ ଉତ୍ତର ଦେଲେ, ତା ବି ମଧ୍ୟ ମନ୍ତ୍ରୀ ଲେଖିଲେ, କିଛି ହେଇପାରିଲାନି, କାରଣ he is so power. ଯେଉଁଥିପାଇଁ ଥାର୍ଡ ଫ୍ଲୋର ତାକୁ ସାହାଯ୍ୟ କରୁଛି। ଦାମ ରାଉତ ମନ୍ତ୍ରୀ କ'ଣ କରିବେ? ଯାହା ହଉ, ବର୍ତ୍ତମାନ ସରକାର କେଉଁଭଳି ଭାବରେ ଉଦାସୀନତା ରହିଛି ସାଧାରଣ ଜନତାଙ୍କ ପ୍ରତି, ଏ ବାବଦରେ ଆମର ସୁଧୀର ଭାଇ ଯେଉଁ ମାନେ ମତାମତ ଦେଇଛନ୍ତି, ଧନ୍ୟବାଦ। ମୁଁ ବର୍ତ୍ତମାନ ଅବିତାକ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଁ ପ୍ରମୋଦ ନାୟକ ଆଉ ଆମର କ୍ୟାମେରାମ୍ୟାନ୍ ରୀତା ବେହେରାଙ୍କ ସହିତ ଅବିତାକ ନ୍ୟୁଜ୍ ଚ୍ୟାନେଲ୍, ଓଡ଼ିଶା। ବନ୍ଦ କରିଦେବା। ବ୍ଲଗଟା ସୂଚନା ଜାଗାରେ ଅଫିସିଆଲ ବ୍ଲଗଟା, ମୋ ବ୍ଲଗ ନୁହଁ। ମୁଁ ଲେଖୁଛି ବିମଳ। ବିମଳ